ଭଲ ମଣିଷ ତିଆରି କରିବା ପାଇଁ ସତ୍ସଙ୍ଗ ଶ୍ରୀ ଶ୍ରୀ ଠାକୁର ଆରମ୍ଭ କରିଥିଲେ। ଭଲ ମଣିଷ କ'ଣ ନା ଭଲ ମଣିଷ ତାର ବିବେକ ବୁଦ୍ଧି ବିବେଚନା କିପରି ଭଲ ହବ। ମଣିଷର ବିବେକ ବୁଦ୍ଧି ବିବେଚନା ଯଦି ଭଲ ହୁଏ, ପରଫେକ୍ଟ ହୁଏ, ଠିକ୍ ହୁଏ, ତାହେଲେ ସିଏ ସେଇଟା ଅନ୍ୟ ଉପରେ ଇମ୍ପ୍ଲିମେଣ୍ଟ କରିପାରିବ। ଗୋଟେ ଗଛ ପାଇଁ କ'ଣ ଦରକାର ସେ ମଣିଷଟା ଜାଣିପାରିବ। ଏଇ ଗଛଟା ପ୍ରକୃତିରେ କ'ଣ ଦେଲେ ତାର ପ୍ରପର ଡେଭଲପମେଣ୍ଟ ହେଇପାରିବ। ସେଇଭଳି ଗୋଟେ ମଣିଷ ପାଇଁ, ଗୋଟେ ବ୍ୟକ୍ତି ପାଇଁ ତାକୁ କ'ଣ ଦରକାର ହେଲେ, କ'ଣ ତାକୁ ପ୍ରପର ପୋଷଣ ଦେଲେ ମଣିଷର ଡେଭଲପମେଣ୍ଟ ହେଇପାରିବ। ତ ଏଇ ଯେଉଁ ଭଲ ବ୍ୟକ୍ତିତ୍ୱପୂର୍ଣ୍ଣ ମଣିଷଟେ ତିଆରି କରିବା ପାଇଁ ଠାକୁରଙ୍କର ଯେଉଁ ପ୍ରଚେଷ୍ଟା ଦେଇ ସତ୍ସଙ୍ଗ, ଏ ସତ୍ସଙ୍ଗର ମୂଳ ଜିନିଷରେ ଠାକୁର କହିଛନ୍ତି ଯେତେ ସତ୍ସଙ୍ଗ, ଯେତେ ମାନେ ପ୍ରାର୍ଥନା ହଉ, ଇଷ୍ଟପତି ଟାଇମରେ ହଉ, ଆଉ ଯାହା ଯାହା ତାଙ୍କର ଦେଇଛନ୍ତି ବିଧାନ, ଯେତେ ଯାହା କଲେ ପ୍ରଥମ ବିଧାନରେ ସେ ଯେଉଁ ଗୋଟେ ଦେଇଛନ୍ତି ଅଷ୍ଟାଦଶଥରର ଯେଉଁ ବୀଜ ମନ୍ତ୍ର ନାମଟା, ସେ ନାମଟାକୁ ଯଦି ନ କରାଯାଏ, ଯଦି ତାକୁ ମେଡ଼ିଟେସନ୍ ଦ୍ୱାରା ତାକୁ ଜପ କରା ନଯାଏ, ଯେଉଁ ଅଜପା ନାମ ମନେ ମନେ ତାକୁ ଜପ କରେ, ସେ ଯେଉଁ ନାମଟାକୁ ଜପ କଲେ କ'ଣ হবে, ତା ଭିତରେ ଯେଉଁ ସେ ରସ କୁହନ୍ତି ନାମ ରସ, ସେ ନାମ ରସଟା ବଡ଼ିରେ କ'ଣ ଆବଜର୍ଭ କରିଯାଏ, ବଡ଼ି ଭିତରେ ସେ ପିଇଯାଏ, ବଡ଼ି ଭିତରକୁ ଭେଦିଯାଏ, ଭେଦ କରିଯାଏ, ଯେଉଁଟାକୁ କହୁଛୁ ସେଲ୍ ତାକୁ ଆବଜର୍ଭ କରିନିଏ। ତେଣୁ ସେଇ ନାମଟା ଯେଉଁ ଠାକୁର ହେଲେ ନାମ କଲେ, ଯେମିତି ଦସ୍ୟୁ ରତ୍ନାକରଟା ବାଲ୍ମୀକିରେ ପରିଣତ ହେଇଗଲା, ସେଦିନ ପ୍ରହ୍ଲାଦ ସେଇ ହରିନାମ ଜପି ଜପି ତାର ଯେଉଁ ଦୁଷ୍ଟ ବାପା ଯେ ହିରଣ୍ୟକଶ୍ୟପର ଯେଉଁ ଅତ୍ୟାଚାର, ସେ ଅତ୍ୟାଚାରରେ ସେ ସେଇଟାକୁ ବି ମାନେ ଓଭରକମ୍ କରିପାରିଥିଲା, ତାକୁ ଜିତି ପାରିଥିଲା ସେ ନାମ ଦ୍ୱାରା। ଆଉ ସେଦିନ ହନୁମାନ 7 ସମୁଦ୍ରରେ ବନ୍ଧ ବାନ୍ଧିକି ସେ ରାମ ନାମରେ ସିଏ ବି ମାନେ ଜିତି ପାରିଥିଲେ, ଯେଉଁ ଲଙ୍କାରେ ରାବଣକୁ ହରେଇଥିଲେ। ତ ଏଇ ଯେଉଁ ନାମର ମହିମାଟା ଆମେ ତେଣୁ ସତ୍ସଙ୍ଗୀ ମାନେ ଯେଉଁମାନେ ଠାକୁରଙ୍କ ଦୀକ୍ଷା ନେଇଛେ, ଯେତେ ଆମେ ଠାକୁରଙ୍କ ଦିଗରେ ଅଗ୍ରଣୀ ହୋଇ କାମଧନ୍ଦା କରି ଭଜନ କୀର୍ତ୍ତନ ଗାନ ଯାହା କିଛି ଆମେ କରୁ, କିନ୍ତୁ ପ୍ରଥମ ଜିନିଷ ହେଉଛୁ ନାମ ଧ୍ୟାନ କରିବା। ସମୟ ବାହାର କରିକି ନାମ ଧ୍ୟାନ କଲେ କ'ଣ ହେବ ନା ଆମ ମାଇଣ୍ଡଟା ଏଭ୍ରି ମୋମେଣ୍ଟରେ ଅକ୍ସିଲେଟ୍ କରୁଛି, ମାଇଣ୍ଡଟା ସ୍ଥିର ରହୁନାହିଁ। ମାଇଣ୍ଡଟାକୁ ସ୍ଥିର ବିବେଚନା କରି ସ୍ଥିର ଭାବରେ ବିବେଚନା କରିବାକୁ ହେଲେ ଆମକୁ ନାମ ଧ୍ୟାନ କରିବାକୁ ପଡ଼ିବ। ତେଣୁ ଠାକୁର ଗୋଟେ ବିରାଟ ବିଜ୍ଞାନ ଜିନିଷ ଆଣିକି ଥୋଇଛନ୍ତି ମଣିଷ ପାଖରେ। ଏଥିରେ କିଛି ଅଲୌକିକ ଜିନିଷ ଘଟେ, କିନ୍ତୁ ବାସ୍ତବ ଭାବରେ ପରଫେକ୍ଟ ହେବା ପାଇଁ ଆମର କାମଟା, ଆମର ପର ଡେ ଏଭ୍ରିଡେ ଆମର ଦୈନନ୍ଦିନ କାର୍ଯ୍ୟରେ ଆମେ ସଫଳତା ହାସଲ କରିବା ପାଇଁ ଆମକୁ ଏ ନାମଟା କରିବାକୁ ପଡ଼ିବ, ଆଉ ମେଡ଼ିଟେସନ୍ କରିବାକୁ ପଡ଼ିବ। ମେଡ଼ିଟେସନ୍ରେ ସେ ନାମକୁ ଜପି ଆମର ମାଇଣ୍ଡକୁ ସ୍ଥିର କରିବା। ଆମର ସେ ମାଇଣ୍ଡ ଭିତରେ ଯେତେ ପ୍ରକାର ଇମ୍ପ୍ୟୁରିଟି, କେତେ ପ୍ରକାର ମାନେ ଯେଉଁ ଜିନିଷ ପଶୁଛି, ମହିଳା ତାକୁ ମାଇଣ୍ଡର ଯେଉଁ ଅଶୁଦ୍ଧ ଜିନିଷ ଗୁଡ଼ାକୁ ତାକୁ ସ୍କିପ୍ କରିବା ପାଇଁ ଆମକୁ କ'ଣ କରିବା ନା ଆମକୁ ନିଶ୍ଚିତ ଭାବରେ ମେଡ଼ିଟେସନ୍ କରିବାକୁ ପଡ଼ିବ। ସେ ନାମଟାକୁ ଜପ କରିବାକୁ ପଡ଼ିବ। ସେ ନାମ କଲେ ନିଶ୍ଚିତ ଭାବେ ଆମେ କ'ଣ କରିବା ନା ଆମର ସ୍ଥିରତା, ଆମର ଦକ୍ଷତା, ଆମର ଶୁଦ୍ଧତା ଆମେ ପାଇପାରିବା, ଯାହାଦ୍ୱାରା ଆମେ ଭଲ କାମ କିଛି କରିବା ଜୀବନରେ। ନହେଲେ ଏଇ ମାଇଣ୍ଡର ଅସ୍ଥିରତା ପାଇଁ ଆଜି ଯେତେ ଯାହା ଝାମେଲା ସୃଷ୍ଟି ହେଉଛି, ସବୁ ଏଇ ମାଇଣ୍ଡର ଅସ୍ଥିରତା ପାଇଁ। ତେଣୁ ଆମେ ମାଇଣ୍ଡକୁ ସ୍ଥିର ରଖିବା। ଆଉ ଠାକୁରଙ୍କର ଏଇ ଯାହା କିଛି, ଏଟାକୁ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଆଣ୍ଡ ସାଇଣ୍ଟିଫିକ୍ ଆଣ୍ଡ ଭେରି ପ୍ରାକ୍ଟିକାଲ ଅଥେଣ୍ଟିକେଟେଡ଼ ଜିନିଷ।